ଓଡ଼ିଶା ରାଜ୍ୟର ପୂର୍ବତନ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ କିଶୋର ଦାସଙ୍କ ହତ୍ୟା ମାମଲା ହେଉ କିମ୍ବା ରାଜ୍ୟରେ ଆଇନ ଶୃଙ୍ଖଳା ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ହୋଇଛି ଗତକାଲି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଯେଉଁ ବନ୍ଦ ଡାକରା ଦିଆଯାଇଥିଲା ଆନ୍ଦୋଳନ ଡାକରା ଦିଆଯାଇଥିଲା ବିଧାନସଭା ଘେରାଉ ସମୟରେ ଭୁବନେଶ୍ୱର କମିଶନର ପୋଲିସି ଯେଉଁଭଳି ଭାବରେ ଅମାନୁଷିକ ଭାବରେ ଅତି ବର୍ବରତାର ସହିତ ବିଜେପି ଯୁବମୋର୍ଚ୍ଚା କର୍ମୀ ଏବଂ ବିଜେପିର ମହିଳା ମୋର୍ଚ୍ଚାଙ୍କ ଉପରେ ଯେଉଁଭଳି ଅତର୍କିତ ଆକ୍ରମଣ କରିକି ଲହୁଲୁହାଣ କରାଗଲା ଏ ଘଟଣାରେ ବିଜେପି କର୍ମୀମାନଙ୍କୁ କମିଶନରେଟ୍ ପୋଲିସ ଗିରଫ କରିକିରି ଫର୍ୱାର୍ଡ଼ କଲା କିନ୍ତୁ ଯେଉଁ ଦୋଷୀ ପୋଲିସ ଅଧିକାରୀମାନେ ଅତି ଅମାନସିକ ଭାବରେ ସେମାନଙ୍କ ପ୍ରତି ବାଡ଼େଇକିରି ଲହୁଲୁହାଣ କଲେ ଏନ୍ଜୟ କଲେ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ ଏ ଘଟଣାରେ ମୁଁ ଆଜି ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଉଛି ঘটনার দৃঢ় পদক্ষেপ নেওয়া মান্যবর কমিশন পাখে দাবি রকুছি এ ঘটনার দোষী পুলিশ অধিকারী এবং এ ঘটনার মাষ্টর মাইন্ড কু করা যাও এবং দৃঢ় কার্যানুষ্ঠান নিয়ে যাও